ଆପଣ ଫେରିଥିଲ ଫେରି ତ ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି। ତ ଆପଣମାନେ ଯାଆନ୍ତୁ ବାବୁ ଭାଇ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ଫଗୁଣ ଆସିଥିଲ ଫେରି ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି ବାବୁ ଭାଇ ପ୍ରଡ଼କ୍ସନ୍କୁ, ତାପରେ ଆମ ଦୁଇ ଜଣଙ୍କୁ ବି ଆଗରୁ ଯେମିତି ଆମ ୟୁଟ୍ୟୁବ୍ ମାଧ୍ୟମରେ ଭଲ ପାଇବା ଦେଇଛନ୍ତି, ଇନଷ୍ଟା ମାଧ୍ୟମରେ ଭଲ ପାଇବା ଦେଇଛନ୍ତି। ତ ସାରା ଟିମ୍ ଯେଉଁମାନେ ଫଗୁଣ ଆସିଥିଲ ଫେରିରେ କାମ କରିଛନ୍ତି ସମସ୍ତଙ୍କୁ ଆପଣମାନେ ଆଗରୁ ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଆପଣମାନଙ୍କର ଯେଉଁ ଜାଗାରେ ଭଲ ପାଇବା ନାହିଁ ଆମେମାନେ କିଛି ନୁହେଁ, ତେଣୁକରି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ବାବୁ ଭାଇ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫଗୁଣ ଆସିଥିଲ ଫେରି ଗୀତଟିକୁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରିବା ସହ ପୁରା ଉଠେଇ ଦିଅନ୍ତୁ। ହଠାତ୍ ବାବୁ ଭାଇ ଫେରେଇଲେ ଆଉ ଫଗୁଣ ଆସିଥିଲ ଫେରି ଆପଣ କହିବା କଥା ଫଗୁଣ ମାସରେ ଫଗୁଣ ଆସିଥିଲ ଫେରି ହେଇଥାନ୍ତା। ଆଚ୍ଛା, ତ ଭିଜୁଆଲଟି ଗୀତଟି ତ ଗୋଟେ ଷ୍ଟୋରି ଉପରେ ହେଇଛି, ଦୁଇଟା ଫ୍ୟାମିଲିଙ୍କ ଉପରେ ଭିଡ଼ିଓଟି ହେଇଛି, ଦୁଇ ପରିବାର ଭିତରେ ଭିଡ଼ିଓଟି ହେଇଛି। ତ ଆପଣମାନେ ଦେଖିଲେ ନିଶ୍ଚିତ ଜାଣିପାରିବେ ଆପଣଙ୍କ ମନକୁ ହୃଦୟକୁ ଛୁଇଁବା ଭିଡ଼ିଓଟି। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ସାଙ୍ଗେ ସାଙ୍ଗେ। ଓକେ ଭାଉଜ କ'ଣ କହିବେ? ସମସ୍ତଙ୍କୁ ମୋର ନମସ୍କାର। ଫଗୁଣ ଆସିଛି ଫେରି ଭିଡ଼ିଓଟି ବହୁତ ଭଲ ହେଇଛି, ଆଉ ପୁରା ଟିମ୍ ସମସ୍ତେ ଚେଷ୍ଟା କରିଛନ୍ତି ଭିଡ଼ିଓଟିକୁ ଭଲ କରିବା ପାଇଁ। ଆଉ ଖାସ୍ କରି ଆମେ ହେଉଛୁ ବଡ଼ ଭାଇ ଭାଉଜ, ଆଉ ଭିଡ଼ିଓରେ ଆମେ ଆମର କର୍ତ୍ତବ୍ୟ କରିଛୁ ସାନ ଭାଇକୁ, ମାନେ ଯେମିତି ବାପା ମାଆ ନଥିଲେ ସାନ ଭାଇଙ୍କୁ, ସାନ ଭାଇର ବଡ଼ ବାପା ମାଆ ହେଉଛନ୍ତି ବଡ଼ ଭାଇ ଆଉ ଭାଉଜ, ଆମେ ଆମ ହିସାବରେ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରିଛୁ। ଆଉ ଆପଣମାନେ ପୁରା କାହାଣୀ ଦେଖିଲେ ଜାଣିପାରିବେ ଭିଡ଼ିଓଟି କେତେ ଭଲ ହେଇଛି, ଆଉ ସବୁ ପ୍ରତ୍ୟେକ କ୍ୟାରେକ୍ଟର ଚେଷ୍ଟା କରିଛନ୍ତି ଭିଡ଼ିଓଟିକୁ ଭଲ କରିବା ପାଇଁ, କାରଣ ଆମର ଗୋଟେ ଦିନ ଆଉ ଗୋଟେ ରାତି ସମ୍ପୂର୍ଣ୍ଣ ସୁଟ୍ ହେଇଯାଇଛି। କିଛିଟା ମୁହୂର୍ତ୍ତ କହିବେ କି? ମୁହୂର୍ତ୍ତ ସବୁ ତ ସବୁ ମୁହୂର୍ତ୍ତ ତ ଭଲ ଥିଲା, ବାକି ଆମର ଯେଉଁ ଅଛନ୍ତି ଡାଇରେକ୍ଟର ସାର୍ ଦୀପକ ସାର୍, ସେ ସବୁ ଜାଗାରେ କୋପରେଟ୍ କରିଛନ୍ତି, ଯେଉଁଠି ବି ଟିକେ ଭୁଲ ହେଇଛି ସିଏ କହିଛନ୍ତି କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ କରନ୍ତୁ, ଆରାମସେ କୁହନ୍ତୁ, ହେଇଯିବ। ଆଉ ଆଉ କ'ଣ କହିବି, ଆପଣମାନଙ୍କ ଉପରେ ସବୁ ଡିପେଣ୍ଡ କରେ, ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଆଶା ରଖିଛୁ ଆପଣମାନେ ଆମକୁ ଅଧିକାରୁ ଅଧିକା ଭଲ ପାଇବା ଦେବେ ଯେମିତି ଆମକୁ ଭଲ ପାଇବା ଦିଅନ୍ତି। ଆଉ ସେମିତି ଗୋଟେ ନର୍ମାଲ ପରିବାରର ଭିଡ଼ିଓ ହେଇଛି, ଆଉ ସାଧାରଣ ଜୀବନଯାପନରେ ଯେମିତି ଦୁଇଟା ପରିବାର ଉପରେ ହୁଏ ସେମିତି ହେଇଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଥ୍ୟାଙ୍କ ୟୁ।